ବର୍ଗ ମାନେ ସ୍କ୍ୱେର୍। ସ୍କ୍ୱେର୍ କାଢ଼ିବାକୁ ହେଲେ ଗୋଟିଏ ସଂଖ୍ୟା ଇଣ୍ଟୁ ସେଇ ସଂଖ୍ୟା ଇଜିକାଲ୍ ଟୁ ସେଇ ସଂଖ୍ୟାର ବର୍ଗ। ଓକେ, ଆଧାର ଜାଣିଥିବେ ଆପଣମାନେ। ଆଧାର ହେଉଛି 10, 100 ଇତ୍ୟାଦି। ଆଧାରରୁ କମ୍ ସଂଖ୍ୟାର ବି ଆମେ ବର୍ଗ କାଢ଼ିପାରିବା, ଆଧାରରୁ ଅଧିକ ସଂଖ୍ୟାର ବି ବର୍ଗ କାଢ଼ିପାରିବା। ଆଧାରରୁ ଅଧିକ ଆଉ କମ୍। ପ୍ରଥମେ ଆମେ ଆଧାରରୁ କମ୍ ଶିଖିବା, ତାପରେ ଅଧିକ। ଆଧାରରୁ କମ୍ 98 ନେବା, ତାର ସ୍କ୍ୱେର୍। ଆଧାର 100, 100ରୁ 98 2 କମ୍, କିନ୍ତୁ ଆମେ 2 ଲେଖିବା ନାହିଁ, 02 ଲେଖିବା, କାରଣ 100ରେ 2ଟା ଶୂନ ଅଛି। ହେଲା, ଏଠାରେ 100 ଠାରୁ କମ୍ ଅଛି, ଏଣୁ ମାଇନସ୍ କରିବା। ଆଉ 96 ଆସିଲା, 02ର ସ୍କ୍ୱେର୍ 04। ଏଠାରେ ଦରକାର ଥିଲା, କାରଣ ଯଦି ଆମେ ଖାଲି 9, 6 ଲେଖିଦେଇଥାନ୍ତେ ତାହେଲେ ଆମର ଭୁଲ ହେଇଯାଇଥାନ୍ତା। କିନ୍ତୁ ଆମକୁ 0 ମଝିରେ ଲେଖିବାକୁ ପଡ଼ିବ, 4 ଆଉ 6 ମଝିରେ। ଏଣୁ ଆମର ନିୟମ ଅଛି। ତାପରେ ଅଧିକ ଦେଖିବା, ମାନେ ଆଧାର ଠାରୁ ଅଧିକ। ଚାଲନ୍ତୁ ଦେଖିବା। ଆଧାର ଠାରୁ ଅଧିକ 104 ନେବା, 104ର ସ୍କ୍ୱେର୍ ମାନେ ବର୍ଗ। 104 ଟିକେ ଭୁଲ ହେଇଯାଉଛି ଲେଖିବାରେ। ଚାଲ 04 ଅଧିକ ଅଛି। 04 ମୁଁ କହିଥିଲି ଗୋଟେ ଶୂନ ରହିବ, କାରଣ 2ଟି ଶୂନ ରହିବ 100ରେ, ଆଉ 1000 କଲେ 3ଟି ଶୂନ ରହିପାରେ। ଯୋଗ କରିବା, ଅଧିକ ଅଛି। 104 ଆଉ 04 ମିଶାଇଲେ 108 ଆସିବ। 04ର ସ୍କ୍ୱେର୍ ବର୍ଗ ହେଉଛି, ଟିକେ ଭୁଲ ହେଇଗଲା, ଅଧେ ଲେଖୁଛି ଟିକେ। ହଉ, 04ର ସ୍କ୍ୱେର୍ ହେଉଛି 16। 8 ତଳେ 1 ଲେଖିବା, ଆଉ 6କୁ ଅଲଗା ଲେଖିବା। 1096 ଆନ୍ସର୍ ଆସିବ। ତାପରେ 1 ଘରେ 5 ଥିବା ସଂଖ୍ୟା ଦେଖିବା। ଚାଲନ୍ତୁ, ଆମେ ନେବା 15। 1 ଘରେ 5 ଅଛି, ଦେଖନ୍ତୁ। 1 ଘରେ 5। ପିଲାମାନେ, ଆପଣମାନେ ନ ବୁଝିପାରିଲେ ମୋତେ କମେଣ୍ଟ ବକ୍ସରେ ପଚାରି ପାରିବେ। ତାପରେ 25ରେ ମଧ୍ୟ 5 ଅଛି। 2ଟା ଏକ୍ଜାମ୍ପଲ୍ ନେଇଛି ମୁଁ। 5 ଅଛି 1 ଘରେ, ତେଣୁ ଆମେ 25 ଲେଖିଦେବା ଡାହାଣ ପଟେ। 25 ଲେଖିଦେବା। ମୁଁ ତଳେ ଲେଖିବି, ସେଇଠି ଜାଗା ହେଉନଥିଲା। ତାପରେ 1 ଅଛି 10 ଘରେ। 1 ଆଉ 5ର ପରବର୍ତ୍ତୀ ଯେଉଁ ସଂଖ୍ୟା ଅଛି ତା ସେତିକି ଇଣ୍ଟୁ ତା ପର ସଂଖ୍ୟା ଗୁଣନ କରି ଲେଖିଦେବା। ଆମର 625 ଆସିଛି। ଆନ୍ସର୍ ହେଉଛି 25ର ବର୍ଗ। 15ର ବର୍ଗ ଆପଣ ପଜ୍ କରିକି ଦେଖିଦେଇଥିବେ। ଆମ ଚ୍ୟାନେଲ୍କୁ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଏପରି ପାଠ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।